ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। Praise the Lord. Praise the Lord. ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ପରମେଶ୍ୱରଙ୍କ ବାକ୍ୟରେ ଗୋଟେ ଦୃଢ଼ ଆଧ୍ୟାତ୍ମିକ ଭିତ୍ତିଭୂମି ତାକୁ କେମିତି ଗଢ଼ିବା ସେ ବିଷୟରେ। ହଁ, ଆଉ ଆମର ଏ ଆଲୋଚନା ମାନେ ମୁଖ୍ୟତଃ ପାଳକ ପ୍ରେମାଶିଷ ସତ୍ମନଙ୍କର ଗୋଟେ ଲେଖା ଅଛି, ପରମେଶ୍ୱରଙ୍କର ବାକ୍ୟ ମାଧ୍ୟମରେ ଭିତ୍ତିମୂଳ ନିର୍ମାଣ, ତାରି ଉପରେ ଆଧାରିତ। ଆମେ ଚେଷ୍ଟା କରିବା ଟିକେ ଗଭୀରକୁ ଯିବା ପାଇଁ। ଏକଦମ, କାରଣ ଜାଣିଛନ୍ତି ତ, ଖାଲି ପରମେଶ୍ୱରଙ୍କ ବାକ୍ୟ ଶୁଣି ଖୁସି ହେଇଗଲେ ବୋଧେ ଯଥେଷ୍ଟ ନୁହେଁ। ନା ନା, ସେତିକିରେ କାମ ସରିଯାଏନି। ମୂଳ କଥା ହେଉଛି କେମିତି ସେହି ସତ୍ୟରେ ଗଭୀର ଭାବରେ ମୂଳଦୁଆ ପକେଇବା, ଯାହା ମାନେ ଜୀବନର ସବୁ ପ୍ରକାର ଝଡ଼କୁ ସମ୍ଭାଳି ପାରିବ। ଆଉ ଏଥିପାଇଁ ମୋତେ ଲାଗୁଛି ଯିହୋଶୂଆ 1:8 ଗୋଟେ ବହୁତ ଭଲ ମାର୍ଗଦର୍ଶକ ପଦ। ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। କାରଣ ଦେଖନ୍ତୁ, ଅନେକ ସମୟରେ ଆମେ ବାହାରେ କାମରେ ମାନେ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିଯାଉ। ହଁ, ଲାଗେ ଯେମିତି ଆମେ ବହୁତ କିଛି କରୁଛୁ, କିନ୍ତୁ ଭିତରର ଭିତ୍ତିଭୂମିଟା କେତେ ଗଭୀର ସେପଟକୁ ଧ୍ୟାନ ଯାଏନି। ଯେମିତି ଗୋଟେ ଉଦାହରଣ ଅଛି ନା, କମ୍ ମାଟିରେ ପଡ଼ିଥିବା ବୀଜ। ହଁ ହଁ, ଶୀଘ୍ର ଗଜା ହୁଏ କିନ୍ତୁ ଖରା ବାଜିଲେ ମଳିଯାଏ। ଠିକ୍ ସେଇଆ। ତେଣୁ ଗଭୀର ମୂଳଦୁଆ ନଥିଲେ ଆମ ବିଶ୍ୱାସ ବି ସେମିତି ଦହଲି ଯିବାର ସମ୍ଭାବନା ଥାଏ। ବେଳେବେଳେ ଏମିତି ବି ଲାଗେ ଆମେ ତୁରନ୍ତ କିଛି ଫଳ ପାଇବାକୁ ଚାହୁଁ, ବାହାରକୁ ସଫଳତା ଦେଖାଯାଉ। ହଁ, ସେଇଟା ଗୋଟେ ବଡ଼ ପ୍ରଲୋଭନ। ଧୈର୍ଯ୍ୟ ରହୁନି। ଆଉ ସେଇ ଚକରରେ ଭିତରର କାମଟା ମାନେ ସେ ମୂଳଦୁଆ ଗଢ଼ିବା କାମଟା ଅବହେଳିତ ହୋଇଯାଏ। ନିଶ୍ଚୟ। କାରଣ ଦେଖନ୍ତୁ, ପ୍ରକୃତ ଆଧ୍ୟାତ୍ମିକ ବୃଦ୍ଧି ପାଇଁ ସମୟ ଲାଗେ। ଏଇଟା କିଛି ଗୋଟେ ରାତିକିଆ କାମ ନୁହେଁ, ଏକ ନିରନ୍ତର ପ୍ରକ୍ରିୟା। ହଁ, ଧୈର୍ଯ୍ୟ ଦରକାର, ସମୟ ଦେବାକୁ ପଡ଼ିବ, ଆଉ ଗୋଟେ ପ୍ରତିବଦ୍ଧତା ରହିବା ଦରକାର। ଏଇଟା ଏକ ପ୍ରକାର ନିବେଶ ପରି। ଫଳ ହୁଏତ ତୁରନ୍ତ ନ ଦିଶିପାରେ, କିନ୍ତୁ ଆଗକୁ ଯାଇ ବହୁତ ସ୍ଥିରତା ଦେବ। ଲେଖକ ଆଉ ଗୋଟେ କଥା ବି କହିଛନ୍ତି, ଶତ୍ରୁର ଚେଷ୍ଟା। ସବୁବେଳେ ଆମ ଧ୍ୟାନ ଭଙ୍ଗ କରିବା ପାଇଁ ସେ ଲାଗି ପଡ଼ିଥାଏ। ହଁ, ଏଇଟା ବି ସତ। ଦୁଃଖ, କଷ୍ଟ, ଅତ୍ୟାଚାର ଏମିତି ପରିସ୍ଥିତି ଆଣିବ ଯେମିତି ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦୂରେଇ ଯିବା। ଏଠି ଗୋଟେ ପ୍ରଶ୍ନ ଆସୁଛି ମନକୁ, ଏସବୁ ଆହ୍ୱାନ ଆସିଲେ ଆମେ କ'ଣ ଦୋହଲି ଯିବା ନା ବାକ୍ୟରେ ଆହୁରି ମଜବୁତ ହବା? ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ଦିବାରାତ୍ର ତାହା ଧ୍ୟାନ କର। ହଁ, ଦିବାରାତ୍ର ଧ୍ୟାନ କରିବା, କେବଳ ପଢ଼ିବା ନୁହେଁ। ଯେତେବେଳେ ଆମେ ବାହାରର ପରିସ୍ଥିତି ଯାହା ବି ହଉ, ପରମେଶ୍ୱରଙ୍କ ବାକ୍ୟକୁ ପ୍ରାଥମିକତା ଦଉ, ସେଥିରେ ମନନ କରୁ, ତାକୁ ଜୀବନରେ ଗ୍ରହଣ କରୁ, ସେତେବେଳେ ଯାଇ ଆମ ମୂଳ ଗଭୀର ହୁଏ। ତାହେଲେ ବାସ୍ତବରେ ଏମିତି କଲେ ଜୀବନରେ କେମିତିକା ପରିବର୍ତ୍ତନ ଦେଖାଯିବ? ମାନେ ଫଳ କ'ଣ ମିଳିବ? ଫଳ ବହୁତ ସ୍ପଷ୍ଟ। ଆମର ଆଧ୍ୟାତ୍ମିକ ମୂଳ ଏତେ ଗଭୀର ଆଉ ଶକ୍ତିଶାଳୀ ହେବ ଯେ ବାହାରର ପରିସ୍ଥିତି ଆମକୁ ସହଜରେ ହଲେଇ ପାରିବନି। ଆମେ ସ୍ଥିର ରହିବୁ। କେବଳ ସ୍ଥିର ନୁହେଁ, ପରମେଶ୍ୱରଙ୍କ ସତ୍ୟ ସହିତ ଆମ ଜୀବନ ଏମିତି ଭାବେ ଯୋଡ଼ି ହୋଇଯିବ ଯେ ଆମେ ପ୍ରକୃତ ସମୃଦ୍ଧି, ପ୍ରକୃତ ସଫଳତା ଅନୁଭବ କରିବ। ଏଇଟା କିଛି ବାହାରକୁ ଦେଖେଇ ହେବା ଭଳି ଶକ୍ତି ନୁହେଁ, ବରଂ ଭିତରର ଶକ୍ତି, ବାକ୍ୟର ଶକ୍ତି। ଆଚ୍ଛା, ଏଇ କଥାଟାକୁ ବୁଝାଇବା ପାଇଁ ସେଇ ଚାଇନିଜ ବାଉଁଶ ଗଛର ଉଦାହରଣଟା ବହୁତ ଭଲ। ଭାବନ୍ତୁ ଟିକେ, ଜଣେ ଚାଷୀ ଗୋଟେ ଚାଇନିଜ ବାଉଁଶ ମଞ୍ଜି ପୋତିଲେ, ଆଉ ସବୁ ଗଛ ପରି ତାକୁ ପାଣି ଦେଲେ, ସାର ବି ଦେଲେ, ଭଲ ଯତ୍ନ ନେଲେ, ସୂର୍ଯ୍ୟକିରଣ ବି ମିଳିଲା। ସବୁ ଠିକଠାକ। କିନ୍ତୁ ପ୍ରଥମ ପୁରା ବର୍ଷଟା ଚାଲିଗଲା, ମାଟି ଉପରେ କିଛି ନାହିଁ। କିଛି ବି ନୁହେଁ? ଗୋଟେ ଛୋଟ ଗଜା ବି ନା, ବିଲକୁଲ କିଛି ନୁହେଁ। ଆଚ୍ଛା, ଏଇଠୁ ହିଁ କାହାଣୀର ଅସଲ ମୋଡ଼ ଆସୁଛି। ହଁ। କାରଣ ଏ ଅପେକ୍ଷା କ'ଣ ପ୍ରଥମ ବର୍ଷରେ ସରିଗଲା? ନା। ଦ୍ୱିତୀୟ ବର୍ଷ ବି ସେମିତି ଗଲା, କିଛି ନାହିଁ। ତୃତୀୟ ବର୍ଷ ବି, ଏମିତିକି ଚତୁର୍ଥ ବର୍ଷ ସରିଗଲା। 4 ବର୍ଷ। ହଁ, 4 ବର୍ଷ। ତଥାପି ମାଟି ଉପରେ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ବାପରେ, ଏତେ ସମୟ ଯାଏ ବାହାରକୁ କିଛି ବି ଦେଖା ନଯିବା, ଏଇଟା ଟିକେ ଅଜବ ଲାଗୁଛି ନୁହେଁ କି? ହଁ, ଅଜବ ତ ଲାଗିବ। ନିଶ୍ଚୟ। ଯିଏ ଦେଖିବ ସେ ଭାବିବ ମଞ୍ଜିଟା ଗଲା, ମରିଗଲା ବୋଧେ, କିମ୍ବା ସବୁ ପରିଶ୍ରମ ବେକାର ଗଲା। ହଁ, ପାଣିରେ ପଡ଼ିଲା। କିନ୍ତୁ କୁହନ୍ତି, ଯେଉଁମାନେ ଏ ବାଉଁଶର ପ୍ରକୃତି ଜାଣନ୍ତି, ସେମାନେ ଧୈର୍ଯ୍ୟ ହରାନ୍ତି ନାହିଁ। ସେମାନେ ପୁରା ବିଶ୍ୱାସ ସହ ପାଣି ଦବା, ଯତ୍ନ ନେବା ଜାରି ରଖନ୍ତି। ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ। ଆଉ ତାପରେ କ'ଣ ହେଲା? ତାପରେ ଆସିଲା ସେହି ଚମତ୍କାର ମୁହୂର୍ତ୍ତ, ପଞ୍ଚମ ବର୍ଷରେ। ପଞ୍ଚମ ବର୍ଷ। ହଁ, ଯେତେବେଳେ ସେ ମୂଳଦୁଆ ପୂରାପୂରି ମଜବୁତ ହୋଇଗଲା, ହଠାତ୍ ଗଛଟା ମାଟି ଭେଦି ବାହାରକୁ ଆସିଲା। ଆସିଲା। ଆଉ ଯେଉଁ ବୃଦ୍ଧି ହେଲା ନା, ସେଇଟା ଅକଳ୍ପନୀୟ। କେମିତି, କେତେ ଜଲ୍ଦି? ମାତ୍ର 6 ସପ୍ତାହ ଭିତରେ। ଭାବନ୍ତୁ ଟିକେ, 6 ସପ୍ତାହରେ ବାଉଁଶ ଗଛଟା ପ୍ରାୟ 90 ଫୁଟ ଉଚ୍ଚ ହୋଇଗଲା। 90 ଫୁଟ 6 ସପ୍ତାହରେ? ଏଇଟା ତ ବିଶ୍ୱାସ ହଉନି। ହଁ। ଏତେ ଦିନ ଚୁପଚାପ ରହିବା ପରେ ଏମିତି ହଠାତ୍। ଆମ ଆଧ୍ୟାତ୍ମିକ ଜୀବନ ସହିତ ଏଇଟା ପୁରାପୁରି ମେଳ ଖାଉଛି। ବେଳେବେଳେ ଆମକୁ ଲାଗେ ଆମ ପ୍ରାର୍ଥନା, ଆମ ବାକ୍ୟ ପଢ଼ା କିଛି ଫଳ ମିଳୁନି ବୋଧେ। ହଁ, ଏମିତି ଲାଗିବା ସ୍ୱାଭାବିକ। କିନ୍ତୁ ହୁଏତ ସେହି ସମୟରେ ପରମେଶ୍ୱର ଆମ ଅଜାଣତାରେ ଚୁପଚାପ ଆମ ଭିତ୍ତିଭୂମିକୁ ଗଭୀର କରୁଥାନ୍ତି, ମଜବୁତ କରୁଥାନ୍ତି। ତେଣୁ ବାହାରକୁ ଫଳ ନ ଦିଶିଲେ ବି ଆମ କାମ ହେଲା ଲାଗି ରହିବା, ପ୍ରାର୍ଥନାରେ, ବାକ୍ୟ ପଠନରେ, ଆଜ୍ଞାକାରିତାରେ, ବିଶ୍ୱସ୍ତତାରେ। ଯେମିତି ଗାଲତୀୟ 6:9ରେ ଲେଖା ଅଛି, ଯଦି ଆମେ କ୍ଳାନ୍ତ ନ ହଉ ତେବେ ଠିକ୍ ସମୟରେ ନିଶ୍ଚୟ ଅମଳ କରିବା। ବାଃ! ତେବେ ଆଜିର ଆଲୋଚନାର ମୁଖ୍ୟ କଥା ହେଲା, ପରମେଶ୍ୱରଙ୍କ ବାକ୍ୟରେ କେବଳ ଜଣେ ପାଠକ ନ ହୋଇ ବରଂ ଗୋଟେ ଗଭୀର, ସକ୍ରିୟ, ଜୀବନ୍ତ ଭିତ୍ତିଭୂମି ତିଆରି କରିବା ନିହାତି ଜରୁରୀ। ହଁ, ଅତ୍ୟନ୍ତ ଜରୁରୀ। ଆସନ୍ତୁ ଆମେ ସମସ୍ତେ ଦୈନନ୍ଦିନ ଜୀବନର ଏତେ ସବୁ ବିଭ୍ରାନ୍ତି ଭିତରେ ବି ପ୍ରତିଦିନ ତାଙ୍କ ବାକ୍ୟ ପଢ଼ିବା, ଧ୍ୟାନ କରିବା ଆଉ ଜୀବନରେ ଲଗେଇବା ପାଇଁ ନିଜକୁ ପୁଣି ଥରେ ପ୍ରତିଶ୍ରୁତି ଦେବା। ଆଉ ଏହି ମୂଲ୍ୟବାନ ଚିନ୍ତାଧାରା ପାଇଁ ଆମେ ପୁଣି ଥରେ ପାଳକ ପ୍ରେମାଶିଷ ସତ୍ମନଙ୍କୁ ଧନ୍ୟବାଦ ଜଣାଇବା। ଆଉ ଯିବା ପୂର୍ବରୁ ଗୋଟେ କଥା ଭାବିବା ପାଇଁ ଛାଡ଼ି ଯାଉଛି। କେବଳ ଭିତ୍ତିଭୂମି ଗଢ଼ିବା କଥା ନୁହେଁ, ବର୍ତ୍ତମାନ ଆମ ନିଜ ନିଜ ଜୀବନର କେଉଁ ନିର୍ଦ୍ଦିଷ୍ଟ ଜାଗାରେ ଏହି ଗଭୀର ମୂଳଦ୍ୱାରର ଶକ୍ତି ସବୁଠୁ ବେଶୀ ଦରକାର? କେଉଁଠି ବୋଧେ ସେହି ବାଉଁଶମୂଳ ପ୍ରଣାଳୀ ଆମ ଅଜାଣତରେ ଗୋପନରେ ବଢ଼ି ଚାଲିଛି, ଯାହା ଆଗାମୀ ବୃଦ୍ଧି ପାଇଁ ଆମକୁ ପ୍ରସ୍ତୁତ କରୁଛି। Praise the Lord. Praise the Lord. ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।